ଦେଖନ୍ତୁ ଆଜି ପଖାଳ ଦିବସରେ ଆମର ଆଜି କ'ଣ ହେଇଛି। ଏ ବର୍ତ୍ତମାନ ପଖାଳ ଦହି ପଖାଳ ଛୁଙ୍କ ହେଇଛି। ତାପରେ ଆଇଟମ୍ ଆମର ସବୁ କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ଶାଗ ଭଜାଟେ ହେଇଛି, ଗୋଟି ଭେଣ୍ଡି ଭଜା ହେଇଛି, ଇଏ ଆଳୁ ଚୋଖା ହେଇଛି, ବଢ଼ି ଚୁରା ହେଇଛି, ବାଇଗଣ ଭଜା ହେଇଛି, ଇଏ କଦଳୀ ଆଳୁ ଭଜା ହେଇଛି, ଇଏ ହେଇଛି ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ବର୍ତ୍ତମାନ ଆମେ ତାକୁ ଖାଇବା, ଦେଖିବା ପଖାଳ ଦିବସରେ ପଖାଳର ସ୍ୱାଦ କେମିତି ଅଛି। ପଖାଳର ସ୍ୱାଦ କେମିତି ଅଛି। ଇଏ ଦହି ପଖାଳ ସବୁ ତ ଅଛି। ଆଜି ଗୁରୁବାର ଯେହେତୁ ଆମିଷ ହେଇନାହିଁ, ଗୁରୁବାର ଆମେ ଆମିଷ ଖାଉନାହୁଁ। ଆଉ ଆମିଷକୁ ଯାହାହେଲେ ଟିକେ ମିସ୍ କରିବା ଆମମାନେ। ଦେଖନ୍ତୁ ଲୁଣ ପଇଲା, ଏଇଟା ବ୍ଲାକ୍ ସଲ୍ଟ ପଇଲା। ଦେଖନ୍ତୁ ଏଠି ମୋ ୱାଇଫ୍ଙ୍କର ମିସେସ୍ଙ୍କର ବି ବଢ଼ା ହେଇଛି। ସେଠି ମୋ ଝିଅ ପଖାଳ ଖାଇବନି, ଝିଅର ବଢ଼ା ହେଇଛି କ'ଣ ଗରମ ଭାତ ଡାଲି ହେଇଛି। ତ ଆଜି ହାପି ପଖାଳ ଦିବସ।